ଶାନ୍ତି ଓଡ଼ିଶାର ମୁଖ୍ୟ ଖବର। କେରଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଓ ସୌରାଞ୍ଚଳ କ୍ଷେତ୍ରର ପ୍ରକଳ୍ପ ଉଦ୍ଘାଟନ ସହ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସକାଳ 10:30 ସମୟରେ ନୀତି ଆୟୋଗ ପରିଚାଳନା ପରିଷଦ ଷଷ୍ଠ ବୈଠକରେ ଅଧ୍ୟକ୍ଷତା କରିବେ। ଏଥର 11 ମାର୍ଚ୍ଚରେ ପଡ଼ିଛି ମହାଶିବରାତ୍ରି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଚାଲିଛି ଶିବରାତ୍ରି ପ୍ରସ୍ତୁତି। ଏଥର ରାତି 10:00ରେ ଉଠିବ ମହାଦୀପ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଅନଲାଇନ୍ରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମାର୍ଚ୍ଚ 20 ଠାରୁ ଏହି ସେବା ଛାତ୍ରଛାତ୍ରୀମାନେ ପାଇପାରିବେ। ଏନେଇ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କଳାହାଣ୍ଡିରେ ପହଞ୍ଚିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ହାତୀମଡ଼କ ପାଇଁ ମାରାଥନ ବୈଠକ। ଏହି ଟିମ୍ ଆଜି ହାତୀମଡ଼କ ଅଞ୍ଚଳ ଗସ୍ତ କରି ତଥ୍ୟ ସଂଗ୍ରହ କରିବେ। ଟୁଲକିଟ୍ ମାମଲାରେ ଗିରଫ ହୋଇଥିବା ଦିଶା ରବି ଜେଲ୍ ଗଲେ। ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ପଟିଆଲା ହାଉସ୍ କୋର୍ଟ ଜେଲ୍କୁ ପଠାଇ ଦିଆଯାଇଛି। ରମ୍ଫେଲା କ୍ୟାବ୍ ଇଞ୍ଜିନିୟରଙ୍କ କମାଲ, ହିଣ୍ଡାଲକୋରେ ଇଞ୍ଜିନିୟର ଥିବା ଆଶିଷ ମାହାଣା ତିଆରି କଲେ ଟ୍ରମ୍ପର ପ୍ରୁଫ୍ ଭୋଟିଂ ମେସିନ୍। ମହିମା ଆଶ୍ରମରେ ମାଘ ସପ୍ତମୀ ପାଳିତ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଲା କାମାକ୍ଷା ନଗର। ସୁସାହିତ୍ୟିକା ମମତା ଦାସ ପାଇବେ 2021 ଯୁଗଶ୍ରୀ ଯୁଗନାରୀ ସାରସ୍ୱତ ସମ୍ମାନ। ଆସନ୍ତା 24 ତାରିଖ ବୁଧବାର ସନ୍ଧ୍ୟା 6ଟାରେ ଏହି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେବ। ରହସ୍ୟମୟ ହ୍ରଦର ସନ୍ଧାନ। ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ଏହି କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ଏହି ହ୍ରଦ ପାଖରେ ପହଞ୍ଚିଲା ITBP ଓ DRDO ଟିମ୍। ସ୍ଥିତିର ସମୀକ୍ଷା ପାଇଁ ରହିବ 5 ଜଣିଆ ଟିମ୍। ନିର୍ମାଣ ହେବ ଅସ୍ଥାୟୀ ହେଲିପ୍ୟାଡ୍। CNG ପରେ ଦେଶକୁ ମିଳିବ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରାକ୍ଟର। 15 ଦିନ ମଧ୍ୟରେ ହେବ ଲଞ୍ଚ। ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଭରଶୀଳତା କମାଇବାକୁ ଏବେ ସରକାର ଦେଶରେ ଇଲେକ୍ଟ୍ରିକ୍ ଟ୍ରାକ୍ଟର ଆଣିବାକୁ ଯୋଜନା ଚଳାଇଛନ୍ତି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭୈବ ହୋଟେଲ ମାଟିରେ ମିଶିଲା। ଅସୁରକ୍ଷିତ ଥିବାରୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ସହରର ମେୟର। ଚୀନ ଜାରି କଲା ଗଲୱାନ ସଂଘର୍ଷର ଭିଡ଼ିଓ। ଭାରତୀୟ ସୈନିକଙ୍କ ଉପରେ ଲଗାଇଲା ଆକ୍ରମଣର ଆରୋପ। ଚଳିତ ବର୍ଷ ଶେଷ ବେଳକୁ ମାଇକ୍ରୋସଫ୍ଟ ଲଞ୍ଚ କରିବ ଅଫିସ 2021। ଉଭୟ ସିଙ୍ଗଲ ୟୁଜର ଏବଂ ବିଜନେସ୍ ୟୁଜରଙ୍କ ପାଇଁ ଏହି ସଫ୍ଟୱେୟାର ତିଆରି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବିବେକ ଓବେରୟଙ୍କ କଟିଲା ଚାଲାଣ ଫିଲ୍ମ ସାଥିଆ ଷ୍ଟାଇଲରେ ବିନା ହେଲମେଟରେ ଚଳାଉଥିଲେ ବାଇକ୍। ଅହମ୍ମଦାବାଦ ମୋର୍ଟାରରେ ପୁନଃନିର୍ମିତ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଆସନ୍ତା 24 ଇଂଲଣ୍ଡ ବିପକ୍ଷ ସିରିଜର ତୃତୀୟ ଟେଷ୍ଟ ପାଇଁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମୁମ୍ବାଇ ଇଣ୍ଡିଆନ୍ସରେ ଅର୍ଜୁନ ତେନ୍ଦୁଲକର ସାମିଲ ହେବା ପରେ ଚର୍ଚ୍ଚା। ଚେନ୍ନାଇରେ ହୋଇଥିବା ଆକ୍ସନରେ 21 ବର୍ଷୀୟ ଅର୍ଜୁନ ପ୍ରଥମ ଥର ଲାଗି ସାମିଲ ହୋଇଥିବା ବେଳେ ତାଙ୍କୁ 20 ଲକ୍ଷ ବେଷ୍ଟ ପ୍ରାଇସ୍ରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଆରମ୍ଭ ହେଲା ପ୍ରଥମ ହ୍ୱିଲ୍ ଚେୟାର ଟେନିସ୍ କର୍ମଶାଳା। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଗୁରୁକୁଳ ଟେନିସ୍ ରିସୋର୍ଟରେ ଇଣ୍ଡିଆନ୍ ହ୍ୱିଲ୍ ଚେୟାର ଟେନିସ୍ ଟୁର୍ IWTT ସହଯୋଗରେ ଚକୋଲେଟ୍ ଗ୍ରୁପ୍ ଦ୍ୱାରା ପ୍ରଥମ 3 ଜଣିଆ କର୍ମଶାଳା ଆରମ୍ଭ ହୋଇଛି।